ୟୁଟ୍ୟୁବରେ କିପରି ଆପଣମାନେ ଗୋଟେ ରାତି ଭିତରେ ଜିରୋ ସବସ୍କ୍ରାଇବରରୁ 10,000 ସବସ୍କ୍ରାଇବର କରିପାରିବେ ମୁଁ ଆଜି ଆପଣମାନଙ୍କୁ କହିବି। ୟୁଟ୍ୟୁବରେ କିପରି ଭାଇରାଲ ହେବ ଭିଡ଼ିଓ ତାର ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି। ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି କାଶି ଉର୍ଲୁ ମାଙ୍ଗିଆ ବିଟ୍ଲୁ ଆପଣ வந்து ஹெல்ப் பண்றேன் பசங்க வந்துட்டனா பார்த்தனா போர்டு இருக்கா நம்ம சைக்கிளில் வந்து ஒரு போர்டு இருக்கா யார் படிச்சிட்டனா கொஞ்சம் கேஸ் தட்டி போடு से भितर आम पिज पड़गला मुझ सडन कि आसिक धरी पकला आसिक तलू गली पड़ा जहाद्वर कि जोड़े पिज तो आज कि आम गोटे चैलेंज ना चैलेंज हूँ कि आम मैंने मात्र स्टार्टिंग करा 100 टकर 100 टाँह पर डे तार 100 टाँह मोर 100 टाँह बर्षा आकाश टाँग लगुच कि जय जगन्नाथ। नमस्कार मुझे अच्छी महाराष्ट्र मैंने आसिक रही जाइल देखा एचपी पेट्रोल पंप आलू काटू आलू भजा टिके हम आलू पिज भजा टिके हम कल भिडे देखी मैंने भात पखा रखी देते आज सकाल सकाल टाइम 10:00 भिडियो भिडियो सब अपलोड हो जाए सब किसी कम सरी जाए खाली खाइबा रोसे करवा खाइबा आग को आम जर्नी कंटिन्यू करवा तो देखो आज दिन टाइम कौन कौन सब हूँ आज हूँ डे 107 डबुल तमिल भाई सारे कथा आज कथा मध्यप्रदेश ले ओंकारेश्वर मेडिकल काशी उर्लु मंगिया बिटलु अब हेल्प पड़ रही पसंग वादा पातना बोर्ड इका नम सैकल वो बोर्ड इका यार पड़चना कुछ कैश तटी को यार वो हेल्प पड़ेना हेल्प चार्ज चार्जर पेट्रोल पंप नाइट नाइट स्टे पड़ेंगे அதனால போய் கொஞ்சம் அடுத்த மொத்த எப்படி போறீங்களா அடுத்த எந்த ஊர் அடுத்து வந்து இப்போ மத்திய பிரதேஷ் போறேன் ரெண்டே ஜோதிர்லிங்கம் இருக்கா ஒரு ஓம்காரேஸ்வரம் மகாகாலேஸ்வரம் ஒரு மகாகாலேஸ்வரம் குஜராத் திருப்பி குஜராத் குஜராத் சோம்நாத் குஜராத் சோம்நாத் பார்த்துட்டு குஜராத்ல தீண்டா தீண்டா குஜராத்தில் வந்து ரெண்டு ஜோதிர்லிங்கம் இருக்கா ரெண்டு பார்த்துட்டு அடுத்தம்பு தமிழ்நாடு நான் பூரா ராமேஸ்வரம் பூரா இந்த ஊரில் நேற்று வந்தேன் சைக்கிள் வந்துருங்க இன்னைக்கு வந்து 106 டே मुझे डबुलु आम भाईना भिडियो बनाऊली तमिल कथी से भितर आम पिज पड़गला मुझ सडन कि आसिक धरी पकला आसिक तलू गली पड़ा जहाद्वर कि जोड़े पिज आम कौन कर गोटे पिज दब नहीं रे बुद्धांगे आम बाहर गोटे पिज अच्छे गोटे पिज करद देख ल तो आम जोड़े पिज काटिक तीन टा पिज आम पाखे तीन टूम भाभी गोटे पिज लेंबू लंका कर खाइबा आ जोड़े पिज बन जोड़े पिज तो तले पड़गला आउ गोटे पिज को काटिक पकईम भितर आम खाइबा रेडी भात तो एमर आलु कषा टे भजा करसा करदेलु आलु कषा कहले चले सहित लेंबू पी लंका कारण पिज आम देख ल तो जोड़े नष्ट आउ गोटे पिज जो थी आम मैंने बनईल गोटे पिज रखी खाइबू बोली कितना कौन कर गोटे पिज बनवाई पड़ा कारण कौन होना ये सामान अच्छी ना किसी ढलन ये सामान न था एपटे टिके हाथ बाजिगला एम पूरा ढली जाऊँच तो चलत खाइब आउ लेट करें मुझे फास्ट खाइबी ना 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 ओ तुम ऊपर वीडियो करबो इते डीने बुझी पड़ जानो बढ़िया लगियो बस बस अधि जिबिना एबे हमर खाइबा सरी आसलाडी आ भाई माने आलू कसाडा मस्त होई छी
ଆମର ଯୋଉ ପଖାଳ ଭାତରେ ଯୋଉ ଶାନ୍ତି ସକାଳୁ ସକାଳୁ ଆଉ କହୁଥିଲେ ନା। ଆଉ କାଲି ରାତିରେ କିଛି ଆମେ ଏଇ ଜାଗାରେ କ୍ୟାମ୍ପିଂ କିଣା ଲଗେଇଥିଲୁ, ଏଇଠି ଶୋଇଥିଲୁ। ଜ୍ୟୋତି ଆଉ ରକେଟ ଏଇଠି ଥିଲେ, ପେଟ୍ରୋଲ ପମ୍ପଟା ତ ଏଇଠି ସାମ୍ନାରେ, ସେପଟେ ଆମେ ଯାଇଥିଲୁ ଏଇ ଟ୍ରକ ସେଇ ସାମ୍ନାକୁ ଯାଇଥିଲୁ ଏଇଠିକି ରୋଷେଇ କରିବା ପାଇଁ। ତ ଖାଇଦେଇଛୁ ତ, କିନ୍ତୁ ଖରା ହେଉଛି, କ'ଣ ଏମିତି ଖରା ହେଉଛି ମୁଁ ବୁଝିପାରିନି, ଯେଉଁ ଖରାଟା ହେଉଛି ବହୁତ ଜୋରରେ କାଟୁଛି। ତ ଆମେ ଆପଣଙ୍କୁ କହିଲୁ ଆମେ ପଳେଇବୁ ବୋଲି ଆଗକୁ, କିନ୍ତୁ ଏତେ ଜୋରରେ ଖରା ହେଉଛି ମାନେ ଖରାକୁ ବାହାରି ହେଉନି। ଦେଖନ୍ତୁ ଆମ କ୍ୟାମ୍ପିଂ ଟେଣ୍ଟ ଯେମିତି ସେମିତି, ସାଇକେଲ ଯେମିତି ସେମିତି, ଏଠି ହାଣ୍ଡି ଧୁଆ ହେଇକି ଆଣିଛି ଯେମିତି ସେମିତି ଧୁଆ ହେଇଛି। ଆମେ ଆସିକି ଏଠି ସାଇଡ଼୍ରେ ବସିଛୁ, ଯେବେ ଏଠି ବିସ୍କେଟ ଫିସ୍କେଟ ଖାଉଛୁ। ତ ଆମେ ଏବେ ଭାବୁଛୁ ଏତେ ଜୋରରେ ଖରା ହେଉଛି ବାହାରି ହେବନି। ଏଠି ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ଛାଇ ଅଛି, ଆମ ପାଖରେ ପାଲ ଅଛି, ପାରିକି ଟିକେ ସମୟ ଶୋଇବା, ଖରା ଭାଙ୍ଗିଲେ ହିଁ ଯାଇକି ଆଗକୁ ଯିବା। ଆଉ ଭାଇମାନେ ମୁଁ ଦେଖିଦେଉଛି ଆପଣମାନଙ୍କୁ, ମାନେ ଏମିତି ଗୋଟେ ନିଦ ହେଲା, ମୁଁ ଭାବିନଥିଲି ଏମିତି ନିଦ ହେବ ବୋଲି। କାରଣ ସବୁଦିନ ଦିନ ବେଳେ ଆମେ କେତେବେଳେ କେଉଁଦିନ ଆମେ ଆସିଲେ ଦିନ ଦିନ ବେଳେ ଶୋଇନୁ, ସବୁଦିନ କ'ଣ କରୁନା ରାତିରେ ଆମେ ମାନେ ଶୋଉ ଯେତିକି ବି ଟାଇମ୍ ମିଳିଲା। କାରଣ ଆମ ନିଜ ଘର ନୁହଁ ନା, ତ ରାତିମାନଙ୍କର କାମ ସରୁ ସରୁ ତିନିଟା ହେଇଗଲା, ଚାରିଟା ହେଇଗଲା, ଯଦି ସକାଳ ସାତଟା ବେଳେ ବି ଆସିକି ପେଟ୍ରୋଲ ପମ୍ପ ଭାଇ ଉଠେଇଲେ କି ଭାଇ ଉଠିବଡ଼ ଉଠିବଡ଼, ତମକୁ ସାତଟାରେ ଉଠେଇବା ପାଇଁ ପଡ଼ୁଛି, ତିନିଟା ଯାକ ଚଲେଇବା ପାଇଁ ପଡ଼ୁଛି, ରାତିରେ ରାତିରେ ନିଦ୍ରା ହେଇଯାଏ, ରିଡ଼ିଂ କରିବା ପାଇଁ ପଡ଼ୁଛି। ଆଜି ଯେହେତୁ ଏତେ ଖରା ହେଉଥିଲା, ଭାବିଲି ଟିକେ ରେଷ୍ଟ ନେଇଯିବା, ଆଉ ଖରା ଭାଙ୍ଗିଲେ ବାହାରିବା। ଶୋଇଛୁ ଶୋଇଛୁ ଶୋଇଛୁ, ଚାରିଟା ହେଲାଣି, ଚାରିଟା ହେଲାଣି, ଶୋଇଛୁ ଶୋଇଛୁ ଶୋଇଛୁ। କିନ୍ତୁ କ'ଣ କରିବା, ସେ ଦିନ ହଉ କିମ୍ବା ରାତି ହଉ, ଯାହା ବି ହେଉଛି ହଉ, ଆମକୁ ତ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଏଇଠିକିନା ଆମେ ଶୋଇଥିଲୁ, ଦେଖାଉଛି ଦେଖନ୍ତୁ ଏଇଠିକିନା ପଡ଼ିଥିଲୁ। କାରଣ ଏଠି ଦେଖାଉଛି ଦେଖନ୍ତୁ ଖାଲି ପଥର ଗୁରା ସବୁ ଅଛି, ତ ଏଇଠିକିନା ଶୋଇବା ପାଇଁ ସୁବିଧା ହେଲାନି, ସେଥିପାଇଁ ସେଇଠି ପୁରା ଆରାମସେ ଶୋଇଥିଲୁ। ଆମ କ୍ୟାମ୍ପିଂ ଟେଣ୍ଟ ଦେଖାଉଛି ଦେଖନ୍ତୁ, ଏବେ ଯାଇ ଭଙ୍ଗା ହେଇନି, ଯେମିତି ସେମିତି ପଡ଼ିଛି ଦେଖ, କ୍ୟାମ୍ପିଂ ଟେଣ୍ଟ ଯେମିତି ସେମିତି। ଟାଇମ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଟାଇମ୍ ଦେଖା ନାହିଁ, ଚାରିଟା ତିନିଟା ଏକାବନ ଚାରିଟା ହେଲା, ତିନିଟା ଏକାବନ ଚାରିଟା, ଚାଲ। ତ ଆପଣମାନେ ଯେମିତି ଦେଖିପାରୁଥିବେ ଆମେ ବାହାରେ ଯେହେତୁ ଯାଉଛୁ, ତ ଆମକୁ ନିଜେ ରୋଷେଇ କରିକି ଖାଇବା ପାଇଁ ପଡ଼ୁଛି, ଆଇଦର ଆମକୁ କିଣିକି ଖାଇବା ପାଇଁ ପଡ଼ୁଛି। ତ ଦିନବେଳେ ରୋଷେଇ କରିବାଟା ସମ୍ଭବ ହେଉନି, ସେଥିପାଇଁ ଆମେ ରାତିରେ ବନାଉଛୁ, ଯେଉଁଟାକି ସକାଳେ ମଧ୍ୟ ବନାଇକି ଦୁଇ ଟାଇମ୍ ଖାଉଛୁ, ଆଉ ଗୋଟେ ଟାଇମ୍ ମାନେ ଦିନବେଳଟା ମାନେ ବାହାରେ ଖାଉଛୁ। ତ ଅଧିକ ପଇସାପତ୍ର ସବୁ କିଛି ଖର୍ଚ୍ଚ ହେଉଛି, ତ ଆଜିଠୁ କିନା ଆମର ଗୋଟେ ଚ୍ୟାଲେଞ୍ଜ ନେବା, ଚ୍ୟାଲେଞ୍ଜ ହେଉଛି କି ଆମେମାନେ ମାତ୍ର ଷ୍ଟାର୍ଟିଂ କରିବା 100 ଟଙ୍କାରୁ, ତାର 100 ଟଙ୍କା, ପର୍ ଡେ ତାର 100 ଟଙ୍କା, ମୋର 100 ଟଙ୍କା, ତାପରେ ତା ପର ଦିନ ଆମର ହେଇଯିବ 90 ଟଙ୍କା, ତା ପର ଦିନ 80 ଟଙ୍କା, ତା ପର ଦିନ 70 ଟଙ୍କା। ତ ଆମକୁ ଏଇ 100 ଟଙ୍କା ଆଜି ଖାଇକି ମଧ୍ୟ ବଞ୍ଚେଇକି ରଖିବା ପାଇଁ ପଡିବ କାଲି ପାଇଁ, କାରଣ କାଲିକି 90 ଟଙ୍କା ଆମର କମେଇବୁ, ହଁ ଧୀରେ ଧୀରେ କମେଇବ, ତା ସୁପର ଚ୍ୟାଲେଞ୍ଜ ନିଆ ହବ, ହଁ ଲାଷ୍ଟକୁ କହିବୁ କିଛି ଗୋଟେ ଦିନ କିଛି ଖା ହବନି, ଯାହା ବା ସାମାନ ଅଛି 50 ଟଙ୍କା ଲାଗିବନି, ହଁ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ନବା ତ କହୁଛୁ, ଆଜିର ଚ୍ୟାଲେଞ୍ଜ କ'ଣ କହୁଛୁ, ଆଜିର ଚ୍ୟାଲେଞ୍ଜ ହେଉଛି ତୋ ଆଜି ପୁରା ଖୁସି, ତୋର 100 ଟଙ୍କା ମୋର 100 ଟଙ୍କା, କିନ୍ତୁ ଟୋଟାଲ ପ୍ରୁଫ ଦିଆ ହବ ଭିଡିଓରେ, ତୁ କୋଉଠି କେତେ ଟଙ୍କା ଖର୍ଚ୍ଚ କଲୁ, ମୁଁ କୋଉଠି ନା କେତେ ଟଙ୍କା ଖର୍ଚ୍ଚ କଲି, ସେ କୋଉଠି ନା କେତେ ଟଙ୍କା ଖର୍ଚ୍ଚ କଲି, ସବୁ କିଛି ଆପଣ ଦେଖିବା ପାଇଁ ମିଳିବ, ଦୁଇ ଜଣ ଯାକ ମୁଁ ତୋ ଥରେ ଦେଖେଇବି, ତୁ ବି ମୋ ଥରେ ଦେଖିବୁ, ନହେଲେ ଆମ ଅଡିଏନ୍ସ ମୋ ଅଡିଏନ୍ସ କେମିତି ଜାଣିବେ ଯେ ଡବୁଲ କୋଉଠି ନା କେତେ ଟଙ୍କା 100 ଟଙ୍କାର ଖର୍ଚ୍ଚ କଲା ଆଜି ଦିନଙ୍କ ଭିତରେ, ଆଉ କେତେ ଟଙ୍କା କାଲି, ଆଉ କେତେ ଟଙ୍କା କାଲି ପାଇଁ ବଞ୍ଚେଇକି ରଖିଛି, ତ ଏଇଟା ହଉଛି କାଲି ପାଇଁ ମାନେ ଧନୀ କଥା ହେଉଛି, 100 ଟଙ୍କା ମୋର 100 ଟଙ୍କା, ତୋର ଆଜି 100 ଟଙ୍କା ମୁଁ ତତେ ଦେଲି, ତୁ ଆଜି 100 ଟଙ୍କାରୁ ମନେକର 50 ଟଙ୍କାରେ ଖାଇଲୁ, ଆଉ 50 ଟଙ୍କା ତୋର ବଳିଗଲା, ତ କାଲି କାଲି ତତେ ଦିଆ ହବ 90 ଟଙ୍କା, ତୁ ତ ଏଇଥିରୁ ସିଏ 90, ମୁଁ ଗୋଟେ ଦିନରେ ମୁଁ ଯେତେ ଯାହା ବି ଖର୍ଚ୍ଚ କରିପାରିଲି, ହଁ ହଁ, ତ କିନ୍ତୁ ଅଡିଏନ୍ସକୁ ଏଇଟା ଜଣେଇବାର ଅଛି, ତୁ କେମିତି କ'ଣ ଖର୍ଚ୍ଚ କଲି, କ'ଣ କେମିତି କ'ଣ ଚଳୁଛ, ଓକେ। ତ ଚାଲନ୍ତୁ, ମତେ ତ ଭୋକ ଲାଗୁଛି, ତ ମୁଁ ପଇସା ଖର୍ଚ୍ଚ କରିବା ପାଇଁ ଯାଉନି, ମୁଁ ଯାଉଛି ମୋ ଛତୁଆ ଖାଇବି, ହଁ ଛତୁଆ ଖାଆନ୍ତୁ।
କାରଣ ମୁଁ ଏବେ ଗୋଟେ ଭୋକ ଲାଗୁଛି, କାରଣ ସକାଳେ ଭାତ ଖାଇଥିଲୁ, ତାପରେ ଆଉ କିଛି ଖାଇନଥିଲୁ, ତ ମୁଁ ଛତୁଆ ଖାଇବି, ଛତୁଆ ଖାଇଦେବି, ତାପରେ ଆମେ ଅଧା ପ୍ୟାକିଂ କରିଦେଇଛୁ। ମୁଁ ଦେଖୁଛି, ଦେଖନ୍ତୁ ଅଧା ପ୍ୟାକିଂ ହେଇଯାଇଛି, ଖାଲି ସାଇକେଲରେ ବାନ୍ଧିକି ଆମେ ଆଗକୁ ବାହାରିବା। ଟାଇମ୍ ହେଉଛି ସନ୍ଧ୍ୟା 5:00। 5:00 ଆମେ ଏଚ୍ ପି ପେଟ୍ରୋଲ ପମ୍ପରୁ ବିଦାୟ ନେଲୁ। ମାନେ ଆସିଲା ଦିନଠୁ କେଉଁଦିନ ଆମେ 5:00 ବାହାରି ନଥିଲୁ, ଆଜି 5:00 ବାହାରୁଛୁ। ଦିନବେଳେ ଏତେ ଜୋର ଖରା ହେଲା ଯେ କେତେବେଳେ ନିଦ ହେଇଗଲା, ଏତେ ଜୋର ନିଦ ହେଲା 4:00 ଯାଇକି ନିଦ ଭାଙ୍ଗିଲା। ତ ଯେହେତୁ ନିଦ ଭାଙ୍ଗିଛି, ଆଜି ନିହାତି ଭାବେ ରାତି 12:00 ଯାଇ ଚଲେଇବା, ସାଇକେଲ 12:00 ଯାଇ ଚଲେଇବା। ଚାଲନ୍ତୁ ଦେଖନ୍ତୁ, ଯାହା ବି ହେବ ଆପଣମାନେ ସବୁକିଛି ଦେଖିବେ। ଚକରେ ପମ୍ପ ଅଛି, ହଁ ପମ୍ପ ଅଛି, ମୋତେ ଟିକେ ଅବାଗିଆ ଲାଗିଲା ତ। ଆଉ ଏବେ ଯିବା ବାଟରେ ଆମେ କିଛି ଭାଇଙ୍କ ସହିତ ଦେଖା ହେଇଥିଲୁ। ହର ହର ମହାଦେବ, ଏ ଜାଗା ନାମ କିଆ ଏବେ ଭଣ୍ଡାରା। ଅଭି ତ ଆମେ ନିକଲେ ହେ ପେଟ୍ରୋଲ ପମ୍ପ ସେ, ଆମେ ୟା ପେ ହିଁ ଥେ। ଆଜି ପୁରା ଦିନ ଧୂପ ଥା ନା, ତ ଆମେ ଥୋଡ଼ା ସୋ ଗଏ, ସୋ ଗଏ ତ 4:00 ଉଠେ ଯାଇକି, ତ ଅଭି ପ୍ୟାକିଂ କରିକି ନିକଲ ରହେ ଆଗେ। ହର ହର ମହାଦେବ, ହର ହର ମହାଦେବ। ଏବେ ମୋ ସାମ୍ନାରେ ଯେଉଁ ଆକାଶର କଲର ମୁଁ ଦେଖେଇବି, ଆପଣ ମାନେ ଆଶ୍ଚର୍ଯ୍ୟ ହେଇଛି। ମୋତେ ଲାଗୁଛି ମୁଁ ସ୍ୱର୍ଗକୁ ପଳେଇ ଆସିଲି। ଦେଖନ୍ତୁ ଏପଟେ କେମିତି ନର୍ମାଲ ଅଛି, ଧୀରେ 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 ଦେଖନ୍ତୁ ଭାଇ କ'ଣ ଲାଗୁଛି। ମୁଁ ଦେଖୁଛି ଦେଖନ୍ତୁ, ତଳେ ପୁରା ସନ୍ସେଟ୍ ହେଇଗଲାଣି, କିନ୍ତୁ ଆକାଶଟା ପୁରା ମାନେ ଅରେଞ୍ଜ କଲର ପୁରା ଚକମକ କରୁଛି, ଯେମିତି ଲାଗୁଛି ସାମ୍ନାରେ ଗୋଟେ ନିଆଁ ପେଣ୍ଡୁଳ ଅଛି। ଦିନବେଳେ ଆମେ ଖରା ପାଇଁ ଯାଇପାରିଲୁନୁ, ଏବେ ସନ୍ଧ୍ୟାରେ ବର୍ଷା ପକାଉଛି, ସୁନ୍ଦର ସନ୍ସେଟ୍ରେ ବର୍ଷା ପକାଉଛି। ଦେଖନ୍ତୁ ମୋ ପ୍ୟାଣ୍ଟ ଦେଖନ୍ତୁ, ତାବୁଲୁ କ'ଣ ହେଲା, କ'ଣ ହେଲା ଆକାଶଟା କ'ଣ ଲାଗୁଛି କିରେ, ତୁ ପୁରା କଳା ଦେଖାଯାଉଛୁ, ପଛପଟେ ପୁରା ଲାଇଟ୍ ନା, ତୁ ପୁରା କଳା ଦେଖାଯାଉଛୁ। ଆମେ ଯାଉଥିଲୁ ରାସ୍ତାରେ, କିନ୍ତୁ ଆଜିର ସନ୍ସେଟ୍ କିଛି ଅଲଗା ପ୍ରକାର, ପୁରା ଗୋଲ୍ଡେନ। ତ ମୁଁ ଭାବିଲି ନାଇଁ ଟିକେ ଟାଇମ୍ ଲ୍ୟାପ୍ସ ନବା, ଅନ୍ଧାର ହେଲା ପରେ ହିଁ ଆମେ ଏଇଠୁ ବାହାରିବା। ଟ୍ରକ୍ ଯାଉଛି, ମୁଁ ଜୋରରେ ଚିଲ୍ଲଉଛି, ତ ଚାଲନ୍ତୁ ଏଇଠି ମୁଁ ଟାଇମ୍ ଲ୍ୟାପ୍ସ ଲଗାଉଛି ଏଇ ଷ୍ଟାଣ୍ଡରେ। ଆପଣ ମାନେ ଟାଇମ୍ ଲ୍ୟାପ୍ସକୁ ଏନ୍ଜୟ କରନ୍ତୁ, ତାପରେ ଆମେ ଆଗକୁ ଯିବା। ଏବେ ଆମେ ଟାଇମ୍ ଲ୍ୟାପ୍ସ ନେଇଗଲୁ, ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ ଟାଇମ୍ ଲ୍ୟାପ୍ସଟି ସନ୍ସେଟ୍ର। ଆଉ ଟିକେ ସମୟ ବସିଥିଲେ ଆହୁରି ଅନ୍ଧାର ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଆମେ ବହୁତ ଟାଇମ୍ ବସିଲୁଣୁ, କିନ୍ତୁ ଅନ୍ଧାର ହିଁ ହେଉନି, କ'ଣ କରିବା ଦେଖ ଅନ୍ଧାର ହିଁ ହେଉନି, ପୁରା ଅନ୍ଧାର ହେଉନି। ତ ଚାଲନ୍ତୁ ଆଗକୁ ଯିବା, ଚାଲ ଆଗକୁ ଯିବା, ବସନି। ଆଉ ଏବେ ଆମେ ନନ୍ଷ୍ଟପ୍ 20 କିଲୋମିଟର ଚଲେଇଲା ପରେ ଆମେ ଏବେ ଗୋଟେ ଜାଗାରେ ଠିକ ବସିଲୁ ଟିକେ ସମୟ ପାଇଁ, କାରଣ ଦେଖନ୍ତୁ ମୁଁ ତ ଖାଇଥିଲି, ଡବୁଲ କିଛି ଖାଇନି, ସେ କେମିତି ଅଛି କେଜାଣି, ପଇସା ଅଛି ତୋର, ପଇସା ଡବୁଲ 100 ଟଙ୍କାଟା ସେମିତି ଧରିଛି ଗୁରୁ। ମୋ ପାଖରେ ମଧ୍ୟ 100 ଟଙ୍କା ଅଛି, କାରଣ ମୋ ପାଖରେ ଯେହେତୁ କ୍ୟାସ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ମୋ ପାଖରେ 100 ଟଙ୍କା ଅଛି, କାରଣ ମୁଁ ଯଦି ବି ଆପଣମାନଙ୍କୁ ମିଛ କଥା କହିବି, ଡବୁଲ ଅଛି ଆପଣଙ୍କୁ କହିଦେବି, ବ୍ଲଗରେ ମୁଁ କହିଦେବି ସାଙ୍ଗେ ସାଙ୍ଗେ, ମିଛ କଥା କହିଲା ନାଇଁ ନାଇଁ
ଯେତେବେଳେ ଆମେ ତ ଏବେଠୁ ନା ଆମେ ଷ୍ଟାର୍ଟ କରିଦେବା ସ୍କ୍ରିନ୍ର ଉପରପଟ ସାଇଡ଼୍ରେ ଦୁଇପଟ ସାଇଡ଼୍ରେ ଗୋଟେ ପଟେ ଆର 100 ଗୋଟେ ଗୋଟେ ଡବ୍ଲୁ 100 ଲେଖା ହେଇଥିବ ତ ଯିଏ ଯେତିକି ଖର୍ଚ୍ଚ କରିବ ସେଇଟା ମାଇନସ୍ ହେଇଆସିବ ମୋ ଭିଡ଼ିଓରେ ଆପଣମାନେ ଦେଖିବେ ଆଗକୁ ଆଗକୁ କିନ୍ତୁ ଏବେ ଏପଟେ ଆର ଏପଟେ ଡବ୍ଲୁ 100 ଲେଖା ହେଇଥିବ ଆପଣମାନେ ଥରେ ଦେଖିଦେଇଥିବେ ଆଉ ଯେମିତିକି ଚାଲନ୍ତୁ ଏଇଠି ନା ବେଶୀ କିଛି ଲେଟ୍ ନ କରିକି ଆଗକୁ ଯିବା ଆମେ କିଛି ବି ହେଲେ ଖାଇନୁ ଭୋକ ମଧ୍ୟ ନାହିଁ କାରଣ ମୁଁ ଛତୁଆ ଖାଇଛି ଜାଣିଲେ ଛତୁଆ ଟିକେ ଖାଇଦେଇଥିବ ଯଦି ଭୋକ କରିବନି 20 କିଲୋମିଟର କ'ଣ ହେବା ଭୋକ କରିବ ଛତୁଆ ମୋତେ ଖାଇବାକୁ ଭଲ ନୁହଁ ବିସ୍କେଟ୍ ପଡ଼ିଛି ମୋ ମନ ହେଲେ ମୁଁ ବିସ୍କେଟ୍ ଖାଇବି ହଉ ଚାଲ ତାହେଲେ ଯିବା ଏବେ ଖାଇବାକୁ ଇଞ୍ଚା ନାହିଁ ଚାଲ ଯିବା ବାହାରେ ଆଉ ଯେମିତିକି ଦେଖନ୍ତୁ ଆଜି 100 ଲାଗି ଅଛି ଯଦି ଆମେ 100 ଲାଗି ଖର୍ଚ୍ଚ ନ କରିପାରିଲୁ ତ କାଲି ଆମର ଯିବ 90 ଟଙ୍କା ତା'ପର ଦିନ 80 ଟଙ୍କା ତା'ପର ଦିନ 70 ଟଙ୍କା ତା'ପର ଦିନ 60 ଟଙ୍କା ତା'ପର ଦିନ 50 ଟଙ୍କା ଏମିତି ଦିଆହେବ ତ ଦେଖିବା ଆମେ ଆଜି ଯେଉଁ ପଇସାଟା ବଳିବ ସେଇଟା କାଲି ମିଶା ହେବ ଦେଖିବା କିଏ କାହାର ଆଗ ପଇସାଟା ସରୁଛି ନା କ'ଣ ନେବୁ ତ ଆପଣମାନେ ତ ଅଛନ୍ତି ଆମେ ତ ଅଛୁ ଆମେ ଦେଖେଇବା ପାଇଁ ଆପଣମାନେ ଦେଖନ୍ତୁ ନାଁଟା କ'ଣ ଜାଣିଛୁ କ'ଣ ଏଇଠି ହେଲା ଉପରୁ ତଳକୁ ଆସିବି ତଳରୁ ଉପରକୁ ଯିବି ଆଉ ଦେହ ତଳକୁ ଆସିବି ତାର ଏକ ବଟିଆ ଉଠିବି ହାରିବାର ଚାନ୍ସ ଉଠୁନି ଚ୍ୟାଲେଞ୍ଜ ମୋତେ ବେଶୀ ପସନ୍ଦ ଜାଣିଦେବୁ ହଉ ଚାଲ ଯିବା ତାହେଲେ ହଉ ତ ଚାଲନ୍ତି ଏ ଚ୍ୟାଲେଞ୍ଜ ମନେ ପଡ଼ୁଛି ଚାଉମିନ ଦେଇନ ଭାଇ ଦେଇଥିଲା ଭାଇ ଦେଇନଥିଲା କି ପଇସା କେତେ ପ୍ଲେଟ 4 ପ୍ଲେଟ 4 ପ୍ଲେଟ ଏତିକି ଏତିକି ଦଉଥିଲା ବୋଲି ଖାଇଦେଲୁ ଭାଇ ହାରିଛି କିରେ ଦେଇଛି କଥା ଅନୁସାରେ ଦେଇଛି ଏତିକି ହେଲେ କଣ ତୋ ଟାଇମ ଭିତରେ ମୁଁ ଖାଇଦେଲି ନା କାହିଁ ତ ଉତ୍ତରାଖଣ୍ଡ ଟ୍ରିପ କାହାର ମନ ଅଛି ଡବୁଲୁ ମୋ ସାଙ୍ଗରେ ଚାଉମିନ ଚ୍ୟାଲେଞ୍ଜ ପକେଇଥିଲା କିନ୍ତୁ ହାର ମାନିଥିଲା ଆଗକୁ ଯିବା ଆଉ କିଛି ବାଟ ଆଗକୁ ଆସିଲା ପରେ ମୋର ଟିକେ ଇଚ୍ଛା ହେଲା ନାହିଁ ଟିକେ ଚାହା ଟିକେ ପିଇବା ତ ସେଥିପାଇଁ କାରଣ ମୋର ଚାହା ଟିକେ ମୋତେ ଟିକେ ଦରକାର କିନ୍ତୁ ଡବୁଲ ତ ଚାହା ପିଉନି ଆମ ପାଖରେ ମାନାଙ୍କ ବିସ୍କୁଟ ଥିଲା ପଇସା ବଞ୍ଚିଗଲା ତ ମାନାଙ୍କ ବିସ୍କୁଟ ହୋଇଛି ଚାହା ଚାହା ମୋର 5 ଟଙ୍କା ତ ମୋର ହେଇଗଲେ 5 ଟଙ୍କା କମିଲା ଡବୁଲୁ 100 କୁ 100 ଅଛି ଭାଇ ମୋର 5 ଟଙ୍କା କମିଲା ମୋର 95 ଟଙ୍କା ହେଇଗଲା ତ ଚାଲନ୍ତୁ ଚାହା ପିଇବା ସମୋସା ଖାଇବୁ ବୋଲି କହୁଥିଲୁ ସମୋସା ଖାଇବୁ ବୋଲି କହୁଥିଲି ଇଚ୍ଛା ଥିଲା କହିଲା ନାଇଁ ତା ବିସ୍କୁଟ ତ ଅଛି ବିସ୍କୁଟ ଗୁରା ଏତେ ସାର ରଖିକି କ'ଣ ଭାଇ ଏବେର ଟାଇମ୍ ହେଉଛି 10:20 10:20 ଆମେ ଆସିକି ପହଞ୍ଚିଯାଉଛୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ କିନ୍ତୁ ଆମେମାନେ ରହିବୁ ନାହିଁ ଏବେ ଆମର ଟାର୍ଗେଟ୍ ଅଛି ଯେ ରାତି 12ଟାରେ ଯାଇକି ଦେଖିବା ରାତି 12ଟାରେ ଇଚ୍ଛା ହେଲେ ରହିବୁ ନା ଲାହୁରୀ ଆଗକୁ ସାଇକେଲ ଚଲେଇବାର ପ୍ଲାନିଂ ଅଛି କାରଣ ଯେହେତୁ ହାଇୱେ ଉପରେ ଯାଉଛୁ ତ ଗାଡ଼ି ମଟର ଯିବା ଆସିବା ହେଉଛି କିଛି ଟେନସନ୍ ନାହିଁ ଏଠି ଆମ ଜ୍ୟୋତି ଆଉ ରକେଟ୍ ଅଛି ଆଉ ଡବୁଲ ଯାଇଛି ଟଏଲେଟ୍ ତ ଡବୁଲକୁ ଟଏଲେଟ୍ ଲାଗିଲା ବୋଲି ଆମେ ପେଟ୍ରୋଲ ପମ୍ପରେ ରହିଲୁ ଜାଣିଛନ୍ତି ତ ପେଟ୍ରୋଲ ପମ୍ପ ହେଉଛି ଆମର ଏବେ ଘର ମାନେ ଆମ ମୁଁ ଏବେ ମୋ ଜୀବନର ମାନେ କହିବାକୁ ଗଲେ ଗୋଟେ ଟାଇମ୍ ଏମିତି ଯେଉଁଟାକି ମୁଁ ପେଟ୍ରୋଲ ପମ୍ପରେ କାଟିଲି ଯେଉଁଟାକି ବହୁତ କମ୍ ଲୋକ ଏମିତି କାଟୁଥିବେ ଆଉ ମୁଁ କାଲି ଭିଡ଼ିଓରେ କହିଥିଲି ଯେ ୟୁଟ୍ୟୁବ୍ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଯେଉଁଟାକି ଆମେ ଯେଉଁଠି ରାତିରେ ରହିବା ସେଇଠି କଥାବାର୍ତ୍ତା ହେବା ତ ଭିଡ଼ିଓ ଜମାରୁ ହେଲେ କେହି ସ୍କିପ୍ କରନ୍ତୁ ନାହିଁ କାଟନ୍ତୁ ନାହିଁ ମଜା ଲାଗିବ ଆଜିର ଭିଡ଼ିଓଟା ତ ଯେଉଁଠିକିନା ବି ଆଜି ରାତିରେ ରହିବା ଆମେ ସେଇଠି ଆମେ କଥାବାର୍ତ୍ତା ହେବା ଯିବା ଆଗକୁ ସରିଲା ଯିବା ନା ଯିବାନି ଆଉ ଚାଲ ଆଉ ଯେମିତି ଦେଖିଥିଲେ ତ ରାତି ଯେଉଁ ସନ୍ଧ୍ୟା ଆମେ 5ଟାରେ ବାହାରିଥିଲୁ ଏବେ ଆମେ 40 କିଲୋମିଟର କଭର କରିସାରିଲୁଣୁ ମାନେ ରାତିବେଳେ ନା କେତେ ଜଲ୍ଦି ଆମେ ମାନେ କେତେ ଅଧିକ ବାଟ କଭର କରିଦେଉଛେ କିଛି ଜାଣି ହେଉନି ଦିନବେଳେ କିନ୍ତୁ 10 କିଲୋମିଟର କଭର କରିବା ପାଇଁ ତମ ପ୍ରାଣ ପଳେଇବ କିନ୍ତୁ ରାତିରେ ମଜା ଲାଗୁଛି ସାଇକେଲ ଚଲାଇବା ପାଇଁ ଆପଣମାନେ ଯଦି କିଏ ରାତିରେ ସାଇକେଲ ଚଲେଇଛନ୍ତି କିମ୍ବା ଗାଡ଼ି ଚଲେଇଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ କେତେ ମଜା ଲାଗେ ମୁଁ ଦେଖିକି ଆସିଛି ଆମେ 40 କିଲୋମିଟର ମାରିସାରିଲୁ ମାନେ ସନ୍ଧ୍ୟା 5ଟାରେ ଆମେ ବାହାରିକି ନା କ'ଣ କହିଲୁ କିନ୍ତୁ ଆମେ ଭାବୁଛୁ ରାତିରେ ଟ୍ରାଭେଲ କରିବାନି ଦିନବେଳେ ହିଁ ଟ୍ରାଭେଲ କରିବା କଷ୍ଟ ପଡ଼ୁ ପଛକେ କାରଣ ରାତିରେ ହେଲେ ଟାଇମିଂଟା ଠିକ୍ ରହୁନି ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଭାଇ ଶୁଣନ୍ତୁ ସକାଳ 6ଟାରୁ କିମ୍ବା 5ଟାରୁ ଉଠନ୍ତୁ ସକାଳୁ ଟ୍ରାଭେଲ କରନ୍ତୁ ଦିନ 9ଟା 10ଟା ଯାଏଁ ତା'ପରେ ଦିନଟା ଯାକ ରେଷ୍ଟ ନିଅନ୍ତୁ ସନ୍ଧ୍ୟା 4ଟାରୁ ରାତି 8-9ଟା ଯାଏଁ ଟ୍ରାଭେଲ କରନ୍ତୁ ତ ସେଇଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ଯେହେତୁ ଟ୍ରାଭେଲିଂ ସରିବ ରାତି 9ଟା କିମ୍ବା 10ଟାରେ ତ ସରିଲା ପରେ ଆମେ ରୋଷେଇ କରିବୁ
ତାପରେ ଭିଡ଼ିଓ ଏଡ଼ିଟିଂ କରିବୁ। ତ ଯଦି ଏଡ଼ିଟିଂ ଭିଡ଼ିଓ ମୁଁ ଯଦି ନ କରନ୍ତି ତ କ'ଣ ହୁଅନ୍ତା ନା ଟ୍ରାଭେଲଟା ଆହୁରି ବହୁତ ବଢ଼ିଆ ହୁଅନ୍ତା, ଯେଉଁଥିରେ କି ଆମମାନଙ୍କର ଭିଡ଼ିଓ କରିବାର ନାହିଁ, ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ଏକ୍ସପିରିଏନ୍ସ କରନ୍ତୁ ଆଉ ମଜା ନେଇ ନେଇ ଯାଆନ୍ତୁ। କିନ୍ତୁ ଭିଡ଼ିଓ କରିବା ଚକ୍କରରେ କ'ଣ ହେଉଛି ନା ଭିଡ଼ିଓ ଅପଲୋଡ଼ିଂ, ତା ସହିତ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ବନାଇବା, ତ ଏଇଥିରେ ଆମର ବହୁତ ଟାଇମ୍ ପଳାଉଛି। ତ ସେଇଟାକୁ ବି ଟିକିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓଟା ମେନ୍ ମେନ୍ ନା, କାରଣ ଆମେ ଯାହା ବି କରୁଛୁ ଆପଣମାନଙ୍କୁ ଦେଖିବୁ, ଯାହାଦ୍ୱାରା କି ଆପଣ କିଛି ଶିଖିବେ। ଆଉ ଭିଡ଼ିଓ ଯଦି ନ ହୁଅନ୍ତା ତାହେଲେ ସାଇକେଲ ତ ଆହୁରି ବହୁତ ସ୍ପିଡ଼୍ରେ ଯାଆନ୍ତା, ଆମେ ବି ଆହୁରି ବହୁତ ସ୍ପିଡ଼୍ରେ ଯାଆନ୍ତୁ। ଏଇ ଭିଡ଼ିଓ ପାଇଁ ହିଁ ଲେଟ୍ ହେଉଛି। ତ ଚାଲନ୍ତୁ କ'ଣ କରିପାରିବେ, ଆଉ ଆମେ ଯିବା ଆଗକୁ। ଏବେ ରାତିର ଟାଇମ୍ ହେଉଛି 11:30 ଟାଇମ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଦେଖନ୍ତୁ ରାତିର ଟାଇମ୍ 11:38 ରାତି 11:38 ଆମେ ଆସିକି ପହଞ୍ଚିଗଲୁ ଗୋଟେ HP ପେଟ୍ରୋଲ ପମ୍ପରେ ନାଗପୁରର। ଆଗକୁ ଗଲେ ନାଗପୁର ଟାଉନ୍ଟା ପୁରା ଷ୍ଟାର୍ଟ ହୋଇଯାଉଛି, ତ ବଡ଼ ଟାଉନ୍ଟା ଆମର ନାଗପୁର ଟାଉନ୍ଟା। ତ ଯେଉଁମାନେ ବି ଜାଣିଥିବେ ମହାରାଷ୍ଟ୍ର ଗୋଟେ ବଡ଼ ଟାଉନ୍ ହେଉଛି ଯେଉଁଟାକି ନାଗପୁର, ତ ଏଇଠୁ ଟାଉନ୍ ଷ୍ଟାର୍ଟ ହୋଇଯାଉଛି। ନାଗପୁର ଟାଉନ୍ ଟୋଟାଲ କେତେ କିଲୋମିଟର ନା 30 କିଲୋମିଟର ପ୍ଲସ୍ ଟାଉନ୍, ଖାଲି ଟାଉନ୍ ହିଁ ଟାଉନ୍। ତ ପେଟ୍ରୋଲ ପମ୍ପରେ ରଖିବା ପାଇଁ ହଁ କରିବାଟା ବହୁତ ମୁସ୍କିଲ ହୋଇଯିବ ଟାଉନ୍ ଉପରେ, ତ ସେଥିପାଇଁ ନାଗପୁର ଟାଉନ୍ ଷ୍ଟାର୍ଟିଂ ହେଉଛି ଯେଉଁଠୁ ସେଇଠିକିନା ଆମେମାନେ ରହିଗଲୁ HP ପେଟ୍ରୋଲ ପମ୍ପରେ। ଆମକୁ ପେଟ୍ରୋଲ ପମ୍ପର ଭାଇମାନେ କିଛି ଏଇ ଜାଗାଟା ଦେଇଛନ୍ତି, ଏଇ ଜାଗାଟା ବହୁତ ବଢ଼ିଆ, 4 କ୍ୟାମ୍ପିଂ ଟେଣ୍ଟ ଲାଗିପାରିବ ଆରାମସେ, ଆମେ ଯୋଡ଼େ କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହିବୁ। ଆଉ ଆଗକୁ ଯାଇଥିଲେ ବି ଯାଇଥାନ୍ତୁ ଆଗକୁ, ଏବେ ବି ନିଦ ଫିଦ କିଛି ଲାଗୁନି କି ହାଲିଆ ବି ଲାଗୁନି, କିନ୍ତୁ ଆଗକୁ ଗଲେ ଆମେ ହଇରାଣ ହୋଇଯିବୁ। ତାପରେ ନାଗପୁର ଟାଉନ୍ ମଧ୍ୟ ଆପଣମାନଙ୍କୁ ଆମେ ଦେଖାଇ ପାରିବୁ ନାହିଁ, ତ ସେଥିପାଇଁ ଭାବିଲୁ ନାହିଁ ଆଜି ଏଇଠି ନା ରହିବା, ନାଗପୁର ଟାଉନ୍ଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଉ ପରିବାପତ୍ର କିଣିବା ପାଇଁ କିଛି ବି ହେଲେ ଦୋକାନ ବି ମିଳିଲାନି ରାସ୍ତାରେ, ସେଥିପାଇଁ ଯାହା ବି ଅଛି ଚାଲନ୍ତୁ ରୋଷେଇ କରିବା ଖାଇବା, କିନ୍ତୁ ଫାଷ୍ଟ ଆମେ କ୍ୟାମ୍ପିଂ ଟେଣ୍ଟ ଏଇଠି ଲଗେଇବା, ଚାଲନ୍ତୁ। ଆଉ ଏବେ ଆମେ ଡବୁଲୁ ଚାଲିଲା ଆମର ହାଣ୍ଡି ଡେକ୍ଚି ବ୍ୟାଗ୍ ନେଇକି, ମୁଁ ଚାଲିଲି ମସଲା ମସଲି ବ୍ୟାଗ୍ ନେଇକି, ଆମେ ଯାଉଛୁ ପେଟ୍ରୋଲ ପମ୍ପ ବାହାରକୁ, କେଉଁଠି ଗୋଟେ ଭଲ ଜାଗା ଦେଖିକି ରୋଷେଇ ଟିକେ କରିବା ଆଉ। ଆପଣ ଆମେ ଦେଖିଛନ୍ତି ପେଟ୍ରୋଲ ପମ୍ପରେ ଆମେ ସେଇ ସାଇଡ଼୍ରେ ଅଛୁ, ପେଟ୍ରୋଲ ପମ୍ପର ଏଇ ବାଉଣ୍ଡ୍ରୀ ଆମେ ଡେଇଁକି ପଳେଇ ଆସୁଛୁ ଏ ସାମ୍ନାରୁ। ଆସିଲା ପରେ ଆମେ ଏବେ ଏଇଠି ଖାଇବା ବନାଇବା, ଖାଇବାରେ ଆମ ପାଖରେ ବେଶୀ କିଛି ସାମାନ ନାହିଁ, ଆମେ ଯାହା ଆମ ସେଫ୍ଟି ପାଇଁ ରଖିଥିଲୁ ଦେଖାଉଛି, ବ୍ୟାକ୍ଅପ୍ ପାଇଁ ଥିଲା ଆମ ପାଖରେ ମ୍ୟାଗି, ତା ସହିତ ସୋୟାବିନ ବଡ଼ି, ଆଗୋଡ଼ି ଗୁରା ଅଛି ଗଳି ଯିବନି ନା, ତ ଆମ ପାଖରେ ସୋୟାବିନ ବଡ଼ି ଥିଲା। ତ ଆମେ ଭାବିଛୁ ଭାତ ବନେଇବା ନା ଭାତ ବନେଇବାନି, ତ ଭାବିଛୁ ଆମେ ମ୍ୟାଗି ସୋୟାବିନ ବଡ଼ି ମିଶେଇକି ବନେଇଥା, ଯୋଉଟା ଯାକ ମ୍ୟାଗି ସୋୟାବିନ ବଡ଼ି ଗୋଟେ ପ୍ୟାକେଟ ବନେଇଦେଲେ ଆମକୁ ରେଡ଼ି ଆଉ କ'ଣ। ତ ଚାଲନ୍ତୁ ମ୍ୟାଗି ସୋୟାବିନ ବଡ଼ି ବନେଇକି ଖାଇବା, ଆଉ ଏବେ ଆମର ଖାଇବା ରେଡ଼ି, ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହେବା। ମୁଁ ପଳେଇ ଆସିଲି କ୍ୟାମ୍ପିଂ ଟେଣ୍ଟ ଭିତରକୁ, ତ ଚାଲନ୍ତୁ ଆମେ କଥାବାର୍ତ୍ତା ହେବା ୟୁଟ୍ୟୁବ୍ ବିଷୟରେ। ଯଦି ଆପଣମାନେ ୟୁଟ୍ୟୁବ୍ରେ ମୋ ପରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ମୋ ପରି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ପ୍ରଥମରୁ, ତ ଦେଖନ୍ତୁ ମୋ ଭିଡ଼ିଓ ମୁଁ ଜାଣିସାରିଲିଣି ଯେ ମାନେ ମୋର ବହୁତ ଏଜୁକେଟେଡ଼୍ ଲୋକ, ତା'ପରେ ବୟସ୍କ ଲୋକ, ଛୋଟ ପିଲା, ଫ୍ୟାମିଲି ସମସ୍ତେ ଦେଖୁଛନ୍ତି। ତ କିନ୍ତୁ ଯିଏ ମାନେ ବିଜନେସ୍ କିମ୍ବା ଜବ୍ କିମ୍ବା ଯାହାର ଅର୍ଣ୍ଣିଂ ଅଛି ସିଏ ଭିଡ଼ିଓ ଦେଖୁଛି, ତ ସିଏ କିଛି ଶିଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। କିନ୍ତୁ
ଯିଏ ଆମର ଛୋଟ ଛୁଆ କିମ୍ବା ଯିଏ ଏବେ ଟେନ୍ଥ ପାସ୍ କରିକି କଲେଜକୁ ଯାଉଛନ୍ତି କଲେଜ ଛୁଆ, ତ ଇଏ ସବୁ ଭାବୁଛନ୍ତି ଭିଡ଼ିଓ ଦେଖିକି ଯେ ଆମେ ମଧ୍ୟ ଟ୍ରାଭେଲ୍ କରିବା, ଆମେ ମଧ୍ୟ ଭିଡ଼ିଓ ବନେଇବା, ଆମେ ମଧ୍ୟ କିଛି ପଇସା ଇନକମ୍ କରିବା। ତ ଦେଖନ୍ତୁ ୟୁଟ୍ୟୁବ୍ରେ ଏତେ ବି ପଇସା ନାହିଁ ଯେଉଁଥିରେ କି ତୁମ ଘର ଚଳିପାରିବ, ଏଇଟା ଫାଷ୍ଟ ମନେ ରଖିଥାନ୍ତୁ। ତାପରେ ୟୁଟ୍ୟୁବ୍ରେ ମାନେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ମୋତେ ଏଇ ଭିଡ଼ିଓ ଦେଖିକି, ଆପଣମାନେ ଯେଉଁମାନେ ମୋତେ ବାରା ଜ୍ୟୋତିର୍ଲିଙ୍ଗ ଯାତ୍ରାରୁ ଚିହ୍ନିଛନ୍ତି, ତ ସେମାନେ ଭାବୁଥିବେ ମୁଁ ଏ କମ୍ ଟାଇମ୍ରେ 40,000 ସବସ୍କ୍ରାଇବର ମୋର ହେଇଗଲା, କିମ୍ବା ଏବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି। କିମ୍ବା ନହେଲେ ଆପଣମାନେ କେଦାରନାଥ ଭିଡ଼ିଓ ହେବ ଛେକେ, ଆପଣମାନେ ଯେଉଁମାନେ ବି କେଦାରନାଥ ଭିଡ଼ିଓ ଠାରୁ ମୋତେ ଚିହ୍ନିଛନ୍ତି, ତ ଆପଣମାନେ ଭାବୁଥିବେ ଯେ ନାଇଁ କେଦାରନାଥ ଭିଡ଼ିଓ ଠାରୁ ତ ବହୁତ କମ୍ ଟାଇମ୍ରେ 40,000 ସବସ୍କ୍ରାଇବର ହେଲା। କିନ୍ତୁ ମୋ ଷ୍ଟୋରି ବହୁତ ପୁରୁଣା, ଯେମିତିକି ମୁଁ ଏଇଟା ମୋ ମେନ୍, ଏଇଟା ମୋର ଫାଷ୍ଟ ଚ୍ୟାନେଲ୍ ନୁହଁ, ଆ ପୂର୍ବରୁ ମୁଁ ଯୋଡ଼େ ଚ୍ୟାନେଲ୍ରେ କାମ କରିସାରିଛି। ମୋତେ ୟୁଟ୍ୟୁବ୍ରେ କାମ କରିବା ପାଇଁ ଆସିକି ମାନେ କଣ୍ଟିନ୍ୟୁସ୍ ଓନ୍ଲି ୟୁଟ୍ୟୁବ୍କୁ ଟାଇମ୍ ଦେଇକି ଆଜିକି ମୋତେ ହେଇଯିବ 3 ବର୍ଷରୁ 3.5 ବର୍ଷ ଖାଲି ୟୁଟ୍ୟୁବ୍ ପଛରେ ମୁଁ ଲାଗିଛି। ତ ଜାଣି ରଖିଥାନ୍ତୁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ସକ୍ସେସ୍ ହେବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ିବ। ମାନେ ମୋତେ 3.5 ବର୍ଷ ଲାଗିଲାଣି, ମୁଁ ବୋଲି ମୋ କଥା ଖାଲି କହୁନି, ଆପଣମାନେ ୟୁଟ୍ୟୁବ୍ରେ ଯେକୌଣସି ବି କ୍ରିଏଟର୍କୁ ନେଇଯାଆନ୍ତୁ, ଯେକୌଣସି ବି କ୍ରିଏଟର୍, ଆମର ଲଭ ହାସ୍ତା ଭାଇ ଯିଏକି ଟ୍ରାଭେଲର୍ରେ ଆମ ଓଡ଼ିଶାର ଟପ୍ରେ ଅଛନ୍ତି, ତ ତାଙ୍କ କଥା କହିବା ପାଇଁ ବି ଗଲେ ମୁଁ କହୁଛି, ଆପଣମାନେ ସମସ୍ତେ ଲଭ ଭାଇଙ୍କୁ ଜାଣିଥିବେ, ତାଙ୍କର ଖାଲି ତାଙ୍କୁ ଆମେମାନେ କ'ଣ ଏବେ ତାଙ୍କର ଯେଉଁଟା ମୁଁ ଟ୍ରାଭେଲର୍ ଯେଉଁଟା 1,000,000 ସବସ୍କ୍ରାଇବର୍ ଅଛି, ଆପଣମାନେ ସେଇ ଚ୍ୟାନେଲ୍ଟା ଦେଖିଥିବେ। କିଛି ଜଣ ତାଙ୍କର ଆହୁରି ଗୋଟେ ଚ୍ୟାନେଲ୍ ଯେଉଁଟା ଜାଣିନାହାନ୍ତି, ଯେଉଁଟାକି 6 ବର୍ଷ ତଳୁ ମୁଁ ତାଙ୍କ ହିଷ୍ଟ୍ରି ଦେଖୁଥିଲି, 6 ବର୍ଷ ତଳୁ କିମ୍ବା ତା ପୂର୍ବରୁ ମଧ୍ୟ କାମ କରିଥାନ୍ତି, କିନ୍ତୁ 6 ବର୍ଷ ହେଲାଣି ତାଙ୍କର ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଅଛି, 6 ବର୍ଷ ପୂର୍ବରୁ ସେ ଭିଡ଼ିଓ ପକେଇଲେଣି। ତ ପ୍ରଥମେ ସେ ତାଙ୍କ ଟ୍ରାଇବ୍ ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇଲେ, ଯେଉଁଥିରେ କି ତାଙ୍କ ଟ୍ରାଇବ୍ ଲୋକ ତାଙ୍କୁ ଚିହ୍ନିଛନ୍ତି, ତ ସେଇଥିରୁ ତାଙ୍କ ଭିଡ଼ିଓ ଦେଖିଲେ, ତା'ପରେ ତ ତାଙ୍କୁ ଭଲ ଲାଗିଲା, ତ ସେଇଥିରେ ସେ ଗ୍ରୋ କଲେ, ସେଇଥିରେ ସେ 3-4 ଲକ୍ଷ ସବସ୍କ୍ରାଇବର କରିସାରିଲା ପରେ ତା'ପରେ ଯାଇକି ଓଡ଼ିଆ ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇଲେ, ଯେଉଁଥିରେ କି ବହୁତ କମ୍ ଟାଇମ୍ରେ ମାନେ ବହୁତ ସକ୍ସେସ୍ କଲେ, ଏଇଟା ଆମକୁ ଲାଗୁଛି। କିନ୍ତୁ ସିଏ ତାଙ୍କ ଟ୍ରାଇବ୍ ଚ୍ୟାନେଲ୍ରେ ଭିଡ଼ିଓ ବନେଇକି ସେଇଥିରେ ତାଙ୍କ ସିଏ ବେସ୍ ବନେଇକି, ସେଇ ଟାଇମ୍ରେ ତ ତାଙ୍କୁ କିଏ ସପୋର୍ଟ କରିବା ପାଇଁ ନଥିଲେ, କି ସିଏ କେଉଁ ମାନେ ବଡ଼ କ୍ରିଏଟର୍ ପାଖକୁ ଯାଇକି ମଧ୍ୟ ଭିଡ଼ିଓ ବନେଇ ନଥିବେ ନା, ସିଏ ନିଜେ ନିଜେ ଧୀରେ ଧୀରେ କଷ୍ଟ କରି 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 ଟ୍ରାଇବ୍ ଚ୍ୟାନେଲ୍ରେ ତାଙ୍କ ଫେସ୍ ଭ୍ୟାଲୁ ବଢ଼େଇଲେ। ତା'ପରେ ସେ ତାଙ୍କ ମେନ୍ ଚ୍ୟାନେଲ୍କୁ ଆସିକି, ମେନ୍ ଚ୍ୟାନେଲ୍କୁ ଆସିଲା ପରେ ଅଟୋମେଟିକ୍ ଯେହେତୁ ଲୋକଙ୍କୁ ପସନ୍ଦ ଲାଗୁଥିଲା, ତାଙ୍କର ଏକ୍ସପିରିଏନ୍ସ ଅଛି, ଏଡିଟିଂ ଜଣା ଅଛି, ଭିଡ଼ିଓ ବନେଇବା ଜଣା ଅଛି, କଥା କହିବା ଶୈଳୀ ଜଣା ଅଛି, ସବୁକିଛି ଜଣା ଅଛି, ତ ସେଥିପାଇଁ ଆମ ଓଡ଼ିଆ ଲୋକ ତାକୁ ପସନ୍ଦ କଲେ, ତାଙ୍କୁ ଏତେ ବଡ଼ ମାନେ ଜାଗା ଦେଲେ। ସେମିତି ଯଦି ବି କିଏ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ମୂର୍ଖାମି କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ତ ଆପଣଙ୍କ ପାଖରେ ଗୋଟେ ଫୋନ୍ ଥିବ, କିଛି ପଇସା ଇନଭେଷ୍ଟ କରନ୍ତୁ ନାହିଁ, ଯେଉଁ ଫୋନ୍ଟା ବି ଅଛି। ତ ପ୍ରଥମେ ଯେଉଁମାନେ ବି ମାନେ ଏଇ ଟ୍ରାଭେଲ୍ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ତୁମେ ଖାଲି କ୍ୟାମେରାଟାକୁ ଧର, ମୁଁ ମାନେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, କ୍ୟାମେରାଟାକୁ ଧର, ଗୋଟେ ମାସ ପବ୍ଲିକ୍ ପ୍ଲେସ୍ରେ ଯାଅ, ଭିଡ଼ିଓ ବନ। ମୁଁ ଜାଣିଛି ଓଡ଼ିଶାର ଆପଣ ଯେଉଁ ଜାଗାରୁ ବିଲଙ୍ଗ୍ସ କରନ୍ତୁ, ଆପଣଙ୍କ ଜିଲ୍ଲା ଭିତରେ 100+ ଟୁରିଷ୍ଟ ପ୍ଲେସ୍ ଥିବ, ଛୋଟ ବଡ଼ ମନ୍ଦିର, ଝରଣା, ପାର୍କ, ପୋଖରୀ, ନଦୀ, ଯାହା ବି ହେଲେ ସବୁକିଛି 100+ ଥିବ। ତ ମୁଁ ଏତେ ବି ଅଧିକ କହିବା ପାଇଁ ଚାହୁଁନି, ମାତ୍ର 30 ଜାଗାକୁ ଯାଆନ୍ତୁ, 30 ଭିଡ଼ିଓ ପକାନ୍ତୁ, ତା'ପରେ ଆପଣ କିଛି ଶିଖିବେ, ଜାଣିବେ, ତା'ପରେ ତୁମର ଆଉ ଇଚ୍ଛା ହେବନି ଯେ ନାଇଁ ମୁଁ ସେଇ ଭାଇଙ୍କୁ ଫୋନ୍ କରିବି କି ସେଇ କ୍ରିଏଟର୍ ପାଖକୁ ଯିବି, ତାଙ୍କ ସାଙ୍ଗରେ ଯାଇକି ତାଙ୍କ ସାଙ୍ଗରେ ଟ୍ରାଭେଲ୍ କଲେ ମୋତେ ଟିକିଏ ଲୋକ ଚିହ୍ନିବେ। ତ ଯେଉଁ ଆପଣ ଯାହା ପାଖକୁ ବି ଯିବେ, ତ ସେଇ ଟାଇମ୍ତିକ ଲୋକ ଆପଣଙ୍କୁ ଚିହ୍ନିବେ। ତା'ପରେ ଯେତେବେଳେ ତୁମେ ତାକୁ ଛାଡ଼ି ଦେଇକି ପଳେଇ ଆସିବ, ତୁମେ ଯେତେବେଳେ ତା ପାଖକୁ ଯିବ, ତ ସିଏ ଯାହା କରୁଥିବ ତୁମେ ତାକୁ କପି କରିବ, ସିଏ ଯାହା କରୁଥିବ ତୁମେ ତାକୁ କପି କରିବ, ତା'ଦ୍ଵାରା କ'ଣ ହେବ ନା ତୁମକୁ ଲୋକ ନିହାତି ଭାବରେ ଦେଖିବେ, କାରଣ ଯେହେତୁ ତୁମେ ଗୋଟେ କ୍ରିଏଟର୍ ପାଖକୁ ଯାଇଛ, କାରଣ ତାହାର ଫେସ୍ ଭ୍ୟାଲୁ ଆଗରୁ ଅଛି। କିନ୍ତୁ ଯେତେବେଳେ ତୁମେ ତା ପାଖରୁ ପଳେଇ ଆସିବ, ତୁମେ ନିଜେ ବନେଇବ, ତା'ପରେ ଆପଣଙ୍କୁ ଆଉ କେହି ଦେଖିବେନି, ତୁମକୁ ସେଠି ବହୁତ ଖରାପ ଲାଗିବ, କାରଣ ତା ପାଖରେ ଥିଲାବେଳେ ଲୋକ ଦେଖୁଥିଲେ, କିନ୍ତୁ ତା ପାଖରୁ ଆସିଲା ବେଳେ ଆଉ ଲୋକ ଦେଖିବେନି, ତ ସେଇଟା ଆପଣମାନଙ୍କୁ ବହୁତ ଖରାପ ଲାଗିବ। ସେମିତିଆ ଭୁଲ କେବେ ବି ଆପଣମାନେ କରନ୍ତୁ ନାହିଁ, ନିଜେ ସଦାବେଳେ ଚେଷ୍ଟା କରନ୍ତୁ, ନିଜେ ନିଜେ କଷ୍ଟ କରିକି ନିଜେ ଉପରକୁ ଉଠିବା ପାଇଁ, କାରଣ ଯଦି ଆପଣମାନେ 0 ରୁ 1, 2, 3, 4, 5, 6 କରିକି 1000 ଯାଏଁ ଯାଇଥିବେ ନା, ତ ମୁଁ କେତେବେଳେ ଡର ଲାଗିବନି ସେଇ 1000ରୁ 0କୁ ଆସିବା ପାଇଁ, ଯିଏ 0ରୁ ଡାଇରେକ୍ଟ 1000କୁ ଡେଇଁଥିବ ତାକୁ ସଦାବେଳେ ଡର ଲାଗିବ ଯେ ଏମିତି କ'ଣ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ତ ସେଥିପାଇଁ ଯେଉଁମାନେ ବି ୟୁଟ୍ୟୁବ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, କାରଣ ମୁଁ ୟୁଟ୍ୟୁବ୍ରେ ବହୁତ ସାରା କାଟାଗୋରୀ ଅଛି, ତୁମେ ଯେଉଁଥିରେ କି ଘରେ ବସିକି ଆପଣଙ୍କର ଖାଲି ଭଏସ୍ କହିକି ମଧ୍ୟ ଭଏସ୍ରେ ଷ୍ଟୋରି ଟେଲିଂ କରିକି କିମ୍ବା ଭଏସ୍ରେ ବହୁତ ସାରା କାମ ଅଛି ୟୁଟ୍ୟୁବ୍ରେ ଆପଣମାନେ ଦେଖୁଥିବେ, ତ ଆପଣମାନେ କରିପାରିବେ। ଆଉ ଯଦି ଆପଣଙ୍କର ଟ୍ରାଭେଲ୍ କରିବା ପାଇଁ ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଅଛି,
ମୁଁ ମୋ କଥା କହିବାକୁ ଗଲେ ମୋର ଦେଖନ୍ତୁ ପିଲାବେଳୁ ମୋତେ ବୁଲିବା ପାଇଁ ବହୁତ ପସନ୍ଦ, ମାନେ ମୁଁ ଅଠର ଉଣେଇଶ ବର୍ଷରୁ ମୁଁ ଟ୍ରାଭେଲ ମାନେ 19 ବର୍ଷରେ ମୁଁ ତ ମାନେ ଓଡ଼ିଶା ବାହାରକୁ ଇଣ୍ଡିଆ ବାହାରକୁ ପଳାଇଥିଲି 19 ବର୍ଷରେ, ଭାବନ୍ତୁ। ତ ମୋର ବୁଲିବା ପାଇଁ କେତେ ଇଚ୍ଛା ଅଛି, ତ ମୁଁ ସେଇଟାକୁ ମୋର କାମରେ ପରିଣତ କରିଦେଲି। କିନ୍ତୁ ଆପଣ ଯଦି ଆପଣଙ୍କର ଦେଖନ୍ତୁ କିଛି ପିଲା ଅଛନ୍ତି ଯେଉଁଥିରେ କି ମାନେ ତାଙ୍କ ଗାଁ ଘର ପାଣିରେ ଗାଧୋଉଥିବେ ସବୁଦିନ, କିଛି ହେଉନଥିବ, ତାଙ୍କ ଗାଁ ପୋଖରୀ ପାଣିରେ ଗାଧୋଇଲେ ତାଙ୍କ ଦେହ ଖରାପ ହେଇଯାଉଥିବ, କିନ୍ତୁ ସିଏ ଭିଡ଼ିଓ ଦେଖିକି କହିବେ ଯେ ଭାଇ ଆମେ ମଧ୍ୟ ଆପଣଙ୍କ ସହିତ ଟ୍ରାଭେଲ୍ କରିବୁ। ତ ଏଇଟା କେବେ ସମ୍ଭବ ହେଇପାରିବ ନାହିଁ, କାରଣ ତୁମକୁ ଫାଷ୍ଟ ନିଜେ ଷ୍ଟ୍ରଙ୍ଗ ହେବାର ଅଛି, ନିଜର ମାନେ ଇଚ୍ଛା ଶକ୍ତି ଥିବାର ଅଛି, ଏଡ଼ିଟିଂ ସ୍କିଲ୍ ମେନ୍ ହେଉଛି ଏଡ଼ିଟିଂ, ଆପଣଙ୍କୁ ଏଡ଼ିଟିଂ ଜଣା ଥିବାର ଅଛି। କିଛି ଜଣ ମଧ୍ୟ ଅଛନ୍ତି ଏଡ଼ିଟିଂ ଜଣା ନଥିବ କିନ୍ତୁ ଟ୍ରାଭେଲ୍ କରିବା ପାଇଁ ଇଚ୍ଛା ଥିବ। ତ ସେଥିପାଇଁ ଆପଣ କେବେ ହେଲେ ମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମେ ଆପଣ ଏଡ଼ିଟିଂ ଶିଖନ୍ତୁ, ଭିଡ଼ିଓ ବନେଇବା ଶିଖନ୍ତୁ। କଣ୍ଟିନ୍ୟୁ ତିରିଶ ଦିନ ଡେଲି ଗୋଟେ ଟାଇମ୍ କରନ୍ତୁ, 10ଟା 11ଟା 12ଟା ଯେତେବେଳେ ହେଉଛି ନା ଡେଲି କଣ୍ଟିନ୍ୟୁ ମାସଟେ ବ୍ଲଗ୍ ବନାନ୍ତୁ। ତାପରେ ହଁ ନାଇଁ ମୁଁ କିଛି କରିପାରିବି, କିନ୍ତୁ କିଛି ଲୋକ ଅଛନ୍ତି 5 ଦିନ ଭିଡ଼ିଓ ବନେଇବେ ତାପରେ ବନ୍ଦ କରିଦେବେ, ଆଉ 5 ଦିନ ଭିଡ଼ିଓ ବନେଇବେ ଆଉ ଥରେ ବନ୍ଦ କରିଦେବେ। ତ ଏମିତି କଲେ ହେବନି। ତ ସେଥିପାଇଁ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ ଯଦି ୟୁଟ୍ୟୁବରେ କାମ କରିବା ପାଇଁ ଇଚ୍ଛା ଅଛି, ନହେଲେ ମୋ ଘରୁ ଗୋଟେ କଥା କହିବା କଥା, ଟ୍ରାଭେଲ୍ ଦେଖିକି ସମସ୍ତଙ୍କୁ ଟ୍ରାଭେଲ୍ କରିବା ପାଇଁ ଇଚ୍ଛା ଥିବ, ତ ଆପଣ ଫାଷ୍ଟ ଆଉ ୟୁଟ୍ୟୁବ୍ ଦେଖନ୍ତୁ, ଟ୍ରାଭେଲ୍ କଲେ ବହୁତ ସାରା ପଇସା ମଧ୍ୟ ଖର୍ଚ୍ଚ ହେଉଛି। ଆଉ ଯଦି ୟୁଟ୍ୟୁବରୁ ଆପଣମାନେ ଯେଉଁ ଇୟର୍ନିଂ କଥା କହୁଛନ୍ତି, ତ ଇୟର୍ନିଂ କରିବା ପାଇଁ ହେଲେ ମାନେ ମୋ ଇୟର୍ନିଂ କଥା କହିବା ପାଇଁ ଗଲେ ମୁଁ ମାନେ ୟୁଟ୍ୟୁବରେ 2 ବର୍ଷ ମାନେ ୟୁଟ୍ୟୁବରେ ଟଙ୍କାଟେ ହେଲେ ମୋ ପାଖକୁ ଆସିନି। 2 ବର୍ଷ ଯାଏ ମୁଁ ଟ୍ରାଭେଲ୍ କଲି, ଭିଡ଼ିଓ ପକେଇଲି, ସବୁକିଛି କରିସାରିଲା ପରେ 2 ବର୍ଷ ପରେ ଯାଇକି ୟୁଟ୍ୟୁବରୁ ଇୟର୍ନିଂ ହେଲା ମୋର। ତ ସାଙ୍ଗେ ସାଙ୍ଗେ ତ ଇୟର୍ନିଂ ହେବନି। ତ ଆପଣମାନେ କେବେ ହେଲେ ଭାବନ୍ତୁନି ନାଇଁ ହଁ ମୁଁ ଗୋଟେ ବଡ଼ ମାନେ ବଡ଼ ଗୋଟେ ଡିସିସନ୍ ନେଇଯିବି, ଆଉ ରିଙ୍କୁଲ ଭାଇ ଯେମିତି ଯାଇକି ବାହାରେ ବୁଲୁଛନ୍ତି ମୁଁ ବି ଯାଉଛି ଯିବି ସେମିତି ସାଇକେଲରେ ଯାଇକି ବାହାରେ ବୁଲିବି, ତା'ପରେ ମୋ ଭିଡ଼ିଓ ଭାଇରାଲ ହେଇଯିବ, ମୋର କିଛି ଇୟର୍ନିଂ ହେବ, ଆଉ ଏମିତି ଘରୁ ପଇସା ଆଣିବି। ତ ଆପଣ ଯେତେବେଳେ ଫାଷ୍ଟ ଯେତେବେଳେ ଘରୁ ପଇସା ଆଣିବେ ହଁ 10,000 କି 15,000 କି 20,000 ଯାହା ବି ଆଣିଲେ ହେରି, ତା'ପରେ ପଳେଇବେ ଟ୍ରାଭେଲ୍ କରିବା ପାଇଁ। ତ ଆପଣଙ୍କୁ କେବେ ହେଲେ ଏମିତି ଗ୍ୟାରେଣ୍ଟି କେହି ଦେଇପାରିବେନି ଯେ ହଁ ଗୋଟେ ଟ୍ରିପ୍ରେ ଆପଣ ଭାଇରାଲ୍ ହେଇଯିବେ କିମ୍ବା ଆପଣଙ୍କର ମିଲିୟନ୍ ଭ୍ୟୁ ଆସିବ, କାରଣ ତୁମର ଫେସ୍ ଭ୍ୟାଲ୍ୟୁ ହିଁ ନଥିବ, ତୁମକୁ ଲୋକ ଚିହ୍ନି ନଥିବେ, ତ ତୁମ ଭିଡ଼ିଓ କେମିତି ଦେଖିବେ? ତୁମକୁ ଲୋକଙ୍କୁ ମାନେ ବିଶ୍ୱାସ ଦେବାର ଅଛି, ଫେସ୍ ଭ୍ୟାଲ୍ୟୁ ବଢ଼େଇବାର ଅଛି। ତା'ପରେ ଆପଣମାନେ ଯଦି ବାହାରକୁ ଯାଇକି କିଛି ବଡ଼ ଡିସିସନ୍ ନେଉଛନ୍ତି ତ କିଛି ହେଇପାରେ, ଆଉ ଯଦି ଆପଣଙ୍କର ମାନେ ଏକ୍ସପିରିଏନ୍ସ ହିଁ ନଥିବ, କଥା କୁହା ଶୈଳୀ ନଥିବ, କ୍ୟାମେରା ଧରିବା ଶିଖିନଥିବେ, ଏଡ଼ିଟିଂ ଶିଖିନଥିବେ, ଆପଣ କହିବେ ନାଇଁ ମୁଁ ଯାଉଛି ରିଙ୍କୁଲ ହେଇ ପରିକା ବାହାରକୁ ପଳେଇବି, ତ ଏମିତି ଏଇଟା ହେଉଛି ମୂର୍ଖାମି। ତ ଆପଣ ଫାଷ୍ଟ କିଛି ଜବ୍ କରନ୍ତୁ କିମ୍ବା କିଛି ବିଜନେସ୍ କରନ୍ତୁ, ସେଇଥିରୁ 2 ପଇସା ଇନକମ୍ କରନ୍ତୁ, ତା'ପରେ ସେଇ ପଇସାକୁ ନେଇକି ୟୁଟ୍ୟୁବରେ ଇନଭେଷ୍ଟ କରନ୍ତୁ, ଏଇଟା ହେବ ଗୁଡ୍ ଆଇଡ଼ିଆ। ଆଉ ଯଦି ଘରୁ ପଇସା ଆଣିକି ଡାଇରେକ୍ଟ ୟୁଟ୍ୟୁବରେ ବସିଯିବେ, କିଛି ସ୍କିଲ୍ ନଥିବ, ହଁ ଏଡ଼ିଟିଂ ସ୍କିଲ୍ ଅଛି, କଥା କୁହା ଶୈଳୀ ଅଛି, 1-2 ବର୍ଷର ଏକ୍ସପିରିଏନ୍ସ ଅଛି ଭିଡ଼ିଓ ବନେଇବାର, ହଁ ତ ମୁଁ କହୁଛି ଆପଣ ନିହାତି ଭାବରେ ଯାଆନ୍ତୁ, ପଇସା ଇନଭେଷ୍ଟ କରନ୍ତୁ, କିଛି ରିଟର୍ନ ମିଳିବ। ଆଉ ଯଦି କିଛି ସ୍କିଲ୍ ନଥିବ, ଆକୁ ତାକୁ ଦେଖିକି ଯଦି ଏଇ ଜିନିଷଟା କରିବା ପାଇଁ ଚାହୁଁଛନ୍ତି ତ ଏଇଟା ମୂର୍ଖାମି ହେବ। ତ ମୁଁ ଭାବୁଛି ବହୁତ କିଛି ଗପି ଦେଇଥିବି, ମୁଁ ଭାବୁଛି ଆପଣମାନଙ୍କ ମୁଣ୍ଡରେ ମଧ୍ୟ ଏଇଟା ପଶିଥିବ। ତ ନିହାତି ଭାବରେ କେହି ଏମିତିଆ ମୂର୍ଖାମି କରନ୍ତୁ ନାହିଁ, ମୁଁ ଅଛି ଭିଡ଼ିଓ ଦେବା ପାଇଁ, ଆପଣ ଭିଡ଼ିଓ ଦେଖନ୍ତୁ, ଘରେ ବସିକି ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଉ ମୋ କର୍ମ ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସିକି ଏଇ ଜାଗାରେ, ନହେଲେ ଓଡ଼ିଶା ମାଟିର ଛୁଆ ସାଇକେଲରେ ଆସିକି ଏଇଠିକିନା କ'ଣ ମହାରାଷ୍ଟ୍ରରେ ଆପଣଙ୍କୁ ଭିଡ଼ିଓ ଦେଉଛି, ଏଇଟା କେବେ ସମ୍ଭବ ହେଇନଥାନ୍ତା। ଆପଣଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଆଉ ମୋ କର୍ମରୁ। ତ ଚାଲନ୍ତୁ ଦେଖାଇବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଯଦି ଭଲ ଲାଗିଛି ଲାଇକ୍ଟେ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।